मेरे सतगुरु आई राधा स्वामी भानुका मोहि भेद जनाई ऊंचा से ऊंचा देश हाय वो अधर ठिकानी बिना संत पावे नहीं श्रुत शब्द निशानी राधा स्वामी नाम की मोहि महिमा सुनाई विरम राम गाय के घरे पहुँच भाई साधु संग पर सारस मैंने पिया भाई प्रेम गुरु चरण में संतन आई ऐसे पिया घर जाई दर्शन सनित रहे मन तीरताई सुर चढ़े आकाश में कर शब्द विलासा धाम धाम निरखत चले पावनी जगरे वासा ईर आशा मेरे मन बसे रहे चित उदासा विनय सुन कृपा करो निज चरण निवासा तुम विधि कोई समर्थ नहीं जैसे मार्गो धारा प्रेम धार बरखा करो अमृत दीन दयाल दया करो मेरे समर्थ स्वामी सुकर करो अवतरण नित राधा स्वामी तुम कोई समर्थ नहीं जैसे मांगो दाना प्रेम भार बरखा करो बोले अमृत खाना दीन दयाल दया करो मेरे समर्थ स्वामी सुकर करो अवतरण नित राधा स्वामी सुकर करो अवतरण नित राधा बार बार जोर करो सविनय करो पुकार साधु संगमयी देव नित परम गुरु राधा कृपा सिंधु समर्थ पुरुष आदि अनादि राधा स्वामी परम पितो निर्गम सदा बार बार बोलताऊं तन मन यन चरण पर क्या मुखले में नाम मेरा करी दसन पाकर धन्य धन्य गुरुदेव दया सिंधु पुराण नित्य करो तुम सेवा अचल भक्ति विराट फोटो पड़ी से फोटो पर धुआ चादर पड़ी ठाकुर जमी ये बसन से ठाकुर के दयाल आप भावी था कि से भाई के सत्संग आसो सब बंद हो गला मन भाई दुख भांगी पड़ा ठाकुर की दोष कली जे मते तुम यही एमती रोग पीड़ित कल क्या मुह देख पार देह सारा भात अबर्जा देखागला से ठाकुर पाक आसला सत्संग आसला से सब घरे रहा किसी दिन पर वर्ष वर्ष 2 वर्ष 5 वर्ष पर मन भाविला ये शरीर तो तांकर ये दुनिया तो तांकर ये मनीष जो रोगाक्रांत पड़े ना मु ठाकुर पाखक जी मुझे कष्ट पाइली दिने भाविला मु ठाकुर को आरबला कला आभेड़ कला काले अधिक कष्ट पाऊँगी मु ठाकुर पाखक जी दिने मन भाविला ठाकुर पाखक जावाई गोटे धला चादर घोड़ी सत्संग चली ठाकुर भजन कीर्तन चली आलाप आलोचना चली ठाकुर एमती बस बड़मा बस सी हाथुड़ी मुह देखनी एम सत्संग सत्संग पछपटे चंद्रटा मुह सारा घोड़ी टिके जाते मुह देखे जाते टिके आड़े केमती ठाकुर के मुहटा देखे ये सुंदर मुहर सुंदर सत्संग से लाभ करूला सफल करूला आज जो देह रोगाक्रांत ये हाथुड़ी सब बाहर अबर्जा देखा जामी मुहटा ठाकुर देखे तथा से दूर रही सत्संग बाहर टिके रही ठाकुर प्रणाम
ଠାକୁର ବସୁଛନ୍ତି ଚାଲିଛି ଠାକୁର ଚାରିଆଡ଼େ ଅନଉଛନ୍ତି ଠାକୁର ଅପରୂପ ଚାହାଣୀରେ ସେ ଅନଉଛନ୍ତି ସମସ୍ତଙ୍କୁ। ଠାକୁର ସେଇଠି ଗୋଟେ ଭକ୍ତ ଭାଇକି ଖବର ପଠେଇଲେ ଦେଖ ଠାକୁର କଥାଟା କେମିତି କହିଲେ ସେ ବାବାଙ୍କୁ ଟିକେ ଡାକ। ସିଏ କିନ୍ତୁ କେମିତି ମୁହଁଟାକୁ ଚନ୍ଦ୍ରଟା ଘୋଡ଼େଇଛି ସେ ଚାପୁଡ଼ି ଧରିଛି ଠାକୁରଙ୍କୁ ଲୁଚି ଲୁଚି ପୁଣି ଆସିଲା। ଠାକୁର ପାଖରେ ଆସିକିରି ଠାକୁର ଚାନ୍ଦରେ ଭୋଗ କରି କାନ୍ଦି ଉଠି ଚନ୍ଦ୍ର ଖୁସି ପଡ଼ିଲା। ଦେଖିଲ କେମିତି କଥା ଭୋଗ କରି କାନ୍ଦି ଉଠି ଠାକୁର ଚାନ୍ଦରେ ପଡ଼ିଲା। ଠାକୁର କେତେ ହସୁଥାନ୍ତି କହିଲା କେତେବେଳେ ଆସିଲୁ ଧନ ଆରେ ମଣି ତୁ କେତେବେଳେ ଆସିଲୁ। ଠାକୁର କହିଲେ ମଣି ଆଉ ଧନ ଶବ୍ଦ ସମସ୍ତେ ଗଲା ସେ କଥାରେ ସେ ଉପରେ ଏମିତି ଥାଏ। ଠିକ ଅଛି ତୁ ଆନନ୍ଦ ବଜାର କଲୁଣି ଯା ତୁ ଆନନ୍ଦ ବଜାର କରିବୁ। ସେ କିନ୍ତୁ ଠାକୁରକୁ ଛାଡ଼ି ଯାଉନଥାଏ। ଏ ରୂପଟାକୁ ଏଠି ତ ଦେଖେଇଲା ସେ ରୂପଟାରେ ଆନନ୍ଦ ବଜାରରେ କେମିତି ଲୋକ ତ ଗହଳି ଚଳି ମା ମାନେ ଭାଇ ମାନେ ସବୁ ପ୍ରସାଦ ପାଉଥିବେ ସେଠି ଏ ରୂପଟା କେମିତି ଦେଖେଇବି ଭାତୁରୀ ବାହାରିଛି କେମିତି ଦେଖେଇବି। ଠାକୁର ଯେତେ ବାଧ୍ୟ କରୁଥାନ୍ତି ଆରେ ଯା ତୁ ଆନନ୍ଦ ବଜାର କରି ଆସେ ଯା ଆନନ୍ଦ ବଜାର ବାର ବାର କହିଲା ପରେ ସେ ଉଠିକିରି ଗଲା। ଯୋଉଠି ଆନନ୍ଦ ବଜାର ହଉଛି ଗୋଟେ ବଡ଼ ଟ୍ୟାପ ଲାଗିଛି ପାଣି ଟ୍ୟାପ ଲାଗିଛି ସେଠି ପହଞ୍ଚେ ସେଠି ଦୂରେ ଦୂରେ ଆସୁଛି କହିଲେ ଯା ଯା ତୁ ମୁହଁ ଧୋଇକିରି ଟ୍ୟାପରେ ମୁହଁ ହାତ ଧୋଇକି ଯାଇକିରି ଆନନ୍ଦ ବଜାର କରି ଆସେ। ଇଏ କାନ୍ଦୁଛନ୍ତି ଭକ୍ତ କାନ୍ଦୁଛି ଠାକୁର ସାହସର ସହିତ କିନ୍ତୁ ହୃଦୟ ସାରା ଠାକୁର ଫାଟି ପଡୁଛି କିନ୍ତୁ ସାହସ ସହିତ ଯା ଯା ମୁହଁ ଧୋଇକି ଆସେ। ଯେମିତି ସେ ଟ୍ୟାପ ପାଖକୁ ସେ ଭାଇଟି ଯାଇଛି ପାଣି ଦି ଚଳା ଟ୍ୟାପକୁ ପକେଇଛି ମୁହଁ ପକେଇଛି ଟ୍ୟାପ ପାଣି ଯେତେବେଳେ ହାତଟାକୁ ବୁଲେଇ ଆଣିଛି ମୁହଁରେ ସେତେବେଳେ ସେ ହାତୁଡ଼ା ତା ହାତରେ ଗଳି ପଡୁଛି। ଆହୁରି ଆବାଗ ହେଇଯାଉଛି ସେ ପୁଣି ପାଣି ତଳାରେ ମୁହଁରେ ପକେଇଛି ପୁଣି ସେ ହାତୁଡ଼ା ହାତରେ ଗଳି ପଡୁଛି। ପୁଣି ଆଶ୍ଚର୍ଯ୍ୟ ହେଇଯାଉଛି ଦେହ ସାରା ସେଇ ପାଣିଟାକୁ ପକେଇ ଦଉଛି ଦେହ ସାରା ସେ ଭାତୁଟା ଖଣ୍ଡ ଖଣ୍ଡ ହେଇ ଗଳି ପଡୁଛି ନିରୋଳା ଶୁଖିଲା ଯେମିତି ଆଉ କାନ୍ଦିବାର ବାଟ ନାହିଁ। ପୁଣି ଆଶ୍ଚର୍ଯ୍ୟ ହେଇଯାଉଛି କାଉଁଡ଼ିଆ ହେବଳ ହେଇଯାଉଛି କେମିତି ଭାତୁଟା ସବୁ ଛାଇଁ ଛାଇଁ ଗଳି ପଡୁଛି। ଯେତେ ଥର ପାଣି ପକଉଛି ଲାଷ୍ଟକୁ ସେ ପାଣି ଯାକ ଅମୃତ ଭାବି ସେ ଗାଧେଇଲା ସେ ଟ୍ୟାପର ପାଣି ଆଣି ଗାଧେଇ ପଡ଼ିଲା ସେ ଭାତୁଡ଼ି ଗୁଡ଼ା ସବୁ ଝର ଝର ହେଇ ଫଳ ଭଳିଆ ସବୁ ତଳକୁ ପଡ଼ି ଯାଉଛି। ଆଉ ଆନନ୍ଦ ବଜାର କ'ଣ ସେ ଯିବ ଆମ ତାକୁ କେହି ସମୟ କରୁନାହାନ୍ତି ସେ ପର୍ଯ୍ୟନ୍ତ କାନ୍ଦିକି ବିଭୋର ହେଇଯାଉଛି। ପୁଣି ଦୌଡ଼ିଲା ସେ ଠାକୁର କହିଲେ ହେ ଠାକୁର କାନ୍ଦିକିରି ଗଡ଼ି ଯାଉଛି ହେ ଠାକୁର କହୁଛି ହେ ଠାକୁର ଏ ଦୟାଲ ତୁ କେତେ ଦୟା ଯୋଉ ରୂପ ଥିଲା ନିମିଷ ଭିତରେ ପୂର୍ବରୁ ଯୋଉ ଭାତୁଡ଼ିର ଅପରୂପ ଥିଲା ପୂର୍ବରୁ ଯୋଉ ରୂପ ଥିଲା ସେଇ ରୂପ 2 ମିନିଟ୍ ଭିତରେ 5 ମିନିଟ୍ ଭିତରେ ପାଇଗଲା ଆଉ କୁଣ୍ଡେଇକି ପାଦ ଟିକେ ଛାଡ଼ିଗଲା। ଏଇଠି ଭାବନ୍ତୁ ସେ ଗୁରୁ ଭାଇଟି କେତେ ବିଶ୍ୱାସ କେତେ ଭଲ ପାଇବା ତାଙ୍କର ସେ ଆମେ ସମସ୍ତେ ଯୋଉମାନେ ଏ ମାସିକ ସତ୍ସଙ୍ଗ ଏ ଉପଜନା କ୍ଷେତ୍ରରେ ଉପଜନ ତା ପୂର୍ବରୁ ଗୋଟେ ମୁଁ 5 ଭାଇକି ବସେଇକି କହୁଥିଲି ମନ ଦୁଃଖର ସହିତ କହୁଥିଲି ଏ ଉପଜନା କେନ୍ଦ୍ର ମନ୍ଦିର ଯୋଉ ଏଠି ହେଇଛି ଏଠି କେହି ମଣିଷ ତ ତିଆରି କରେନି ଆକୁ ମଣିଷକେ ପ୍ରସ୍ତୁତ କରିବା ଟାଣିନି ଇଏ ହେଉଛି ପରମ ପୂଜ୍ୟମାନ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କର ବାଣୀ ଅନ୍ୟଥା ହୁଏ ନା ତାଙ୍କ ବାଣୀ ତାଙ୍କ କଥାଟାକୁ ପଛରେ ପକେଇ କେ ଆପଣମାନେ ଚାଲନ୍ତୁ ନାହିଁ କଣ୍ଟାଏ କଣ୍ଟାଏ ମାନି ମାନି ଚାଲନ୍ତୁ ଦେଖିବେ ଏ ଜୀବନରେ କେତେ ଶାନ୍ତି ପାଇବ। ଆଜି ଯୋଉ କେନ୍ଦ୍ର ଏଠି ହେଇଛି এই যে কেন্দ্র মন্দির সে নিজে ইচ্ছা করেছেন প্রত্যেক পঞ্চায়েত উপজেলা কেন্দ্র খোলা হবে প্রত্যেক পঞ্চায়েত পানি খোলা হয়েছে খালি আমার রাজ্যের ব্লকরে নু সারা বিশ্বরে আর উপজেলা কেন্দ্র খোলা হয়েছে ଯୋଉଠି ମଣିଷ ଯୋଜନା କରିବ ଯୋଉ ଯୋଜନାରେ ମଣିଷ ଠାକୁରଙ୍କର ପାଦରେ ଧାବିତ ହେବ ଠାକୁରଙ୍କର କର୍ମରେ ଧାବିତ ହେବ ଠାକୁରଙ୍କର କର୍ମକୁ ଅନୁସରଣ କରିବ ଠାକୁରଙ୍କ କର୍ମକୁ କଣ୍ଟାଇ କଣ୍ଟାଇ ମାନି ମାନି ତା ଜୀବନ ସାରା ଚାଲିବ ସେ ସେଇଥିପାଇଁ ଉପଜେଲା କେନ୍ଦ୍ର ମାସିକରେ ସମସ୍ତେ ଆମେ ଏକାଠି ହେବା ବଳରାମପୁର ପୁରୁଟିର ଭାଇ ଚନ୍ଦ୍ରପୁର ଭାଇମାନେ ଆମେ ଏକାଠି ହେବାକୁ ସେଇଥିପାଇଁ ଉପଜେଲା କେନ୍ଦ୍ରରେ ଖୋଲା ହେଇଛି। ଆଉ ଆମେ ଅନ୍ୟ ଭାଇମାନେ ଅନ୍ୟ ଗାଡ଼ିରେ ଆଣିକି ପହଞ୍ଚିକି ଏଠି ସତ୍ସଙ୍ଗ କରିପାରିବା ଅନେକ ଖାଇବା ପିଇବା ଅନେକ କଥା ଖର୍ଚ୍ଚ କରିପାରିବା କିନ୍ତୁ ଏଠି ମୁଖ୍ୟ କଥା ହେଉଛି ମୋ ଗାଁର ଭାଇମାନେ ମୋ ପଞ୍ଚାୟତର ଭାଇମାନେ ଏଠି ପ୍ରତି ମାସିକ 21 ତାରିଖ ପ୍ରତିଷ୍ଠା ଦିବସ ସେ
ପ୍ରତିଷ୍ଠା ଦିବସରେ ଏକାଠି ହେବା ପାଇଁ ତାକୁ ଚାହିଁଛନ୍ତି, ଆଚାର୍ଯ୍ୟକୁ ଚାହିଁଛନ୍ତି। ଆଉ ସେ ଆଚାର୍ଯ୍ୟ ଦେବ ତାଙ୍କର ଏକଦାନ୍ତ ସନ୍ତାନ। ଏବେ ସେଇ ଆଚାର୍ଯ୍ୟ ଦେବଙ୍କର ପୁଅ ଏବେ ଅବନ୍ଦା, ଯାହାଙ୍କର ବୟସ ବୋଧେ ଆମ ପିଲାମାନଙ୍କ ବୟସ ହବ। ତାଙ୍କ କଥା, ତାଙ୍କ ଚାଲି, ତାଙ୍କ ଚଳଣି ଦେଖିଲେ ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ। ପ୍ରକୃତରେ ଏକ ଠାକୁରଙ୍କ ପିଲା, ଆମ ପିଲା ଆଉ ଠାକୁର ପିଲା ଭିତରେ କେତେ ତଫାତ୍। କିନ୍ତୁ ଆପଣମାନେ ସମସ୍ତେ ଠାକୁରଙ୍କୁ ଭଲ ପାଇଥାନ୍ତି, ଠାକୁରଙ୍କୁ ପ୍ରେମ କରନ୍ତୁ। ଠାକୁର ଯାହା କହିଛନ୍ତି ତାଙ୍କ କଥା ମାନି ମାନି ଚାଲ ଯେତିକି ପାରୁଛନ୍ତି। ମୁଁ ଆପଣମାନଙ୍କୁ କାହାରିକି ବାଧ୍ୟ କରୁନି ଯେ ଆଜି ଏ ଆସନରେ ବସି ଘର ଦ୍ୱାର କାମ ଛାଡ଼ି, ରୋଷେଇବାସ ଛାଡ଼ି, ପିଲା ପରିଜନ ଛାଡ଼ିକିରି ଆପଣମାନେ ସମସ୍ତେ ତାଙ୍କରି ପାଖରେ ଯାଇ ଗୋଟେ ସାଧୁ ଶୂନ୍ୟ ସେଇଯାଉଛି ସେଟା ନାହିଁ। ଠାକୁର କହିଲେ ସେଇ ପରିବାରରେ ଥାଇକି ମୋତେ ଟିକେ ଡାକ, ସେଇ ବିଲର କାମ ଭିତରେ ମୋତେ ଟିକେ ଡାକ, ସେଇ ଘରର କାମ ଭିତରେ ମୋତେ ଡାକ, ସେଇ ପାଠ ପଢ଼ା ଭିତରେ ମୋତେ ଟିକେ ଡାକ। ମୁଁ ଏ ଠାକୁର କଥା ଅନେକ କଥା କହିସାରିଛି ଆପଣଙ୍କ ପାଖରେ, ଏଟା ମୋ କଥା ନୁହଁ। ଠାକୁର କହିଲେ ଯୋଉ ଶିକ୍ଷକର ନା ଇଷ୍ଟଟା ସିଏ ଯୋଗାଇବ ଛାତ୍ର ପାଠ। ଯଦି ଗୋଟେ ଶିକ୍ଷକ ବି ମଧ୍ୟ ଗୋଟେ ଯଦି ଠାକୁରଙ୍କର ଅନୁସରଣ ନ କରେ, ଠାକୁରଙ୍କ ଦୀକ୍ଷାରେ ଦୀକ୍ଷିତ হয় ନା, ତାଙ୍କ ପାଖରୁ ଭଲ ଛାତ୍ର ବାହାରି ପାରିବ ନା। ଠାକୁର କହିଲେ ଆପଣମାନେ ବହି ପଢ଼ନ୍ତୁ, ଠାକୁରଙ୍କର ବହି ସବୁ ପଢ଼ନ୍ତୁ। 7 ଟଙ୍କା 10 ଟଙ୍କା ଉର୍ଜନା ବହି ସବୁ ମିଳୁଛି। ଠାକୁରଙ୍କର ପ୍ରତ୍ୟେକ ମାସରେ ଯେଉଁ ପତ୍ରିକା ମିଳୁଛି ତାକୁ ପଢ଼ନ୍ତୁ, ତାଙ୍କ ଜୀବନୀଟା ପଢ଼ନ୍ତୁ। କେହି ବିଶ୍ୱାସ କରିବେନି ପ୍ରକୃତରେ